ଉଦ୍ଧାର ହେଲେ ପଣବନ୍ଦୀ ଯୁବକ। କୋଲକାତାର ସୁନ୍ଦରବନରୁ ଅପହରଣକାରୀଙ୍କୁ ଠାବ କଲା ପୋଲିସର ସ୍ୱତନ୍ତ୍ର ଟିମ୍। 8 ଲକ୍ଷ ଟଙ୍କା ପାଇଁ କିଡନାପ୍ ହୋଇଥିଲେ ବାଲେଶ୍ୱର ତାପସ। ପୁଣି ମାତିଲା ଗଜ, ଶୋଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ପଣ୍ଡକିଟାଲାର ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ ଓ ପୋଲିସ। ହାତ ଗୋଡ଼ ବାନ୍ଧି ଲୁଟ୍, ଖୋର୍ଦ୍ଧା କୁସୁପଲା ତହସିଲ କର୍ମଚାରୀଙ୍କ ଘରୁ ସୁନା ଗହଣା ଲୁଟି ନେଲେ ମୁଖାଧାରୀ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଗୁରୁତର, ସେପଟେ ରାଜଧାନୀରେ କାର କାଚ ଭାଙ୍ଗି 1,20,000 ଟଙ୍କା ଲୁଟ୍। କେବେ ପଡ଼ିବ ଆଖି? 21 ଦିନରେ ଭୀମସାର ନର୍ସିଂ ଛାତ୍ରଛାତ୍ରୀଙ୍କ ଧାରଣା। କଲେଜ ଅଧ୍ୟକ୍ଷା ଜୋର ଜବରଦସ୍ତ ଅର୍ଥ ଆଦାୟ କରୁଥିବା ଅଭିଯୋଗ। ତଦନ୍ତ ନ ହେବା ଯାଏଁ ଉଠିବୁ ନାହିଁ ଜିଦ୍ରେ ଅଟଳ ପିଲା। ବହୁଚର୍ଚ୍ଚିତ ପରି ହତ୍ୟା ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଅଭିଯୁକ୍ତ। ଦାଖଲ ଚାର୍ଜସିଟ୍ ଏବଂ ଚାଇଲ୍ଡ କୋର୍ଟଙ୍କ କଗ୍ନିଜେନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରି ମାମଲା ଦାୟର। ଚଳିତ ବର୍ଷ ହେବନି ସମ୍ବଲପୁର ବିଶ୍ୱ ପ୍ରସିଦ୍ଧ ହୁମା ଜାଗର ଯାତ୍ରା। କରୋନା କଟକଣା ଯୋଗୁଁ ମେଳା ଉପରେ ରୋକ। ଆସନ୍ତା 11 ମାର୍ଚ୍ଚରୁ 17 ମାର୍ଚ୍ଚ ସାଧାରଣ ଦର୍ଶନ ବନ୍ଦ। ବିଧି ରକ୍ଷା ପାଇଁ ସେବାୟତ କରିବେ ପୂଜାର୍ଚ୍ଚନା। 5 ଦିନ ବଢ଼ିବନି ତାପମାତ୍ରା, ଘନ କୁହୁଡ଼ି ପାଇଁ 7ଟି ଜିଲ୍ଲାକୁ ଆଲର୍ଟ। ରାଜଧାନୀରେ କମିଛି ତାପମାତ୍ରା 38.6 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ଏବଂ ଆଜିଠାରୁ 4ର୍ଥ ଟେଷ୍ଟ ମୋଦି ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ମୁକାବିଲା। ବାଜିରେ କଙ୍ଗାରୁ ଦଳର ଫାଇନାଲ ଟିକେଟ୍।